ବିଜୟ କୁମାର ମୁଦଲିଙ୍କର କବିତା ଘାସକୁ ମୋଟ ଗଛକୁ ଛୋଟ। ଆସନ୍ତୁ ଶୁଣିବା ଏହି କବିତା। ପରୀକ୍ଷା ଆସେ ଆକସ୍ମିକ ରୂପେ, ବଳ କଷି ପୁଣି ଫେରିଯାଏ ଆପଣା ଛାଏଁ। ପରୀକ୍ଷା ଆସେ ଆକସ୍ମିକ ରୂପେ, ବଳ କଷି ପୁଣି ଫେରିଯାଏ ଆପଣା ଛାଏଁ। ସଭିଙ୍କ ଜୀବନରେ ଏମିତି ଘଟି ଚାଲିଥାଏ ସମୟର ଚକାଭଉଁରୀରେ। ପରୀକ୍ଷା ଆସେ କଞ୍ଚା ବୟସରେ, ସ୍ଥିରୀକୃତ ନିର୍ଘଣ୍ଟ ଧରି, ଯାହା ବାସ୍ତବ କରାଏ ସ୍ୱପ୍ନକୁ ମାନ ଓ ଐଶ୍ୱର୍ଯ୍ୟ ଦେଇ। ଭାଗ୍ୟବାନଙ୍କ ମୁଣ୍ଡରେ ସୁନାର କଳସ ଢାଳେ ତ ଭାଗ୍ୟହୀନକୁ ଦହଗଞ୍ଜ କରେ। ଈଶ୍ୱରଙ୍କ ଦ୍ୱିତୀୟ ଅବତାରର ସ୍ୱପ୍ନ ଦେଖୁଥିବା ଓ ଦେଖାଉଥିବା ସବୁ କେଁ କାଁ ପେଁ ପାଁ କରି ଛୁଟି ଯାଆନ୍ତି ଯେ ଯାହାର ନିର୍ଦ୍ଧାରିତ କେନ୍ଦ୍ରକୁ। ଯେମିତି ମୁଁ ମୋ ସାଙ୍ଗରେ ବୋହି ଚାଲିଥାଏ। ପରୀକ୍ଷା କେନ୍ଦ୍ରର ପ୍ରବେଶ ପଥରେ ପରୀକ୍ଷାର୍ଥୀଙ୍କର ସ୍ୱପ୍ନକୁ ସତେଜ କରିବା ସହ ବେଷ୍ଟ ଅଫ୍ ଲକ୍, ଗୁଡ୍ ୱିଶେସ୍ ଓ ଢଳା ଚାଲିଥାଏ ଜୀବନର ସବୁତକ ଆଶୀର୍ବାଦ। କେନ୍ଦ୍ର ଭିତରେ ପରୀକ୍ଷାର୍ଥୀଙ୍କ ପାଇଁ ଅଗ୍ନି ପରୀକ୍ଷା ଚାଲିଥାଏ, ଆଉ ବାହାରେ ଅଭିଭାବକ, ସମ୍ପର୍କୀୟ ଓ ନେଖାଯୋଖାମାନେ ତତଲା ତାୱାରେ ସିଝୁଥିବା କାଁ ଭାଁ ଅସହାୟ ତରୁମାନଙ୍କୁ ଆଶ୍ରା କରି ବସି ପଡ଼ନ୍ତି। କେହି ଗାମୁଛା ପାରିତ, କେହି ରଙ୍ଗୀନ କାଗଜ ବିଛାଇ, ଯେଉଁଥିରେ ଚିତ୍ରିତ ହୋଇଥାଏ ସ୍ୱପ୍ନକୁ ସାକାର କରିଥିବା ମେଧାବୀ ପୁଅ ଝିଅଙ୍କ ରଙ୍ଗୀନ ଫଟୋଚିତ୍ର ଆଉ ସେମାନଙ୍କ ସଫଳତାର ରହସ୍ୟ। ବ୍ୟବସାୟିକ ଶିକ୍ଷାନୁଷ୍ଠାନଙ୍କର ପ୍ରଚାରପତ୍ର ଗୁଡ଼ିକୁ କେହି ସହୃଦୟରେ ତ ଆଉ କେହି ଅନିଚ୍ଛା ସତ୍ତ୍ୱେ ଗ୍ରହଣ କରି ଆସନ କରି ବିଛେଇ ଦିଅନ୍ତି, ପୁଣି ଆଉ କେହି ବିଛଣା କରି ତ କେହି ମୁଣ୍ଡ ଉପରେ ରୌଦ୍ର ବିରୁଦ୍ଧରେ ଢାଲ ସଜାଇ। ବାସ୍ ଏମିତି ସଭିଙ୍କୁ ଯୁଝିବାକୁ ପଡ଼େ ଭିତରେ ଓ ବାହାରେ। ହେଲେ ସ୍ୱପ୍ନ ସାକାର ହେବାଟା ସଭିଙ୍କ ଭାଗ୍ୟରେ ନଥାଏ। ଡାକ୍ତରୀ ପରୀକ୍ଷାର ଫଳାଫଳ ତ ପରୀକ୍ଷା ଶେଷର ଅଳ୍ପ କେଇ ଘଣ୍ଟାରେ ହିଁ ବୁଝା ପଡ଼ିଥାଏ ବୁଝିବା ବାଲାଙ୍କୁ, ଯିଏ ଆଗରୁ ଠିକ୍ ସେ ବୁଝି ସାରିଥାଏ, ଯେମିତି ମୁଁ ବୁଝିଥାଏ। କେଉଁ ଯୁଗରୁ ଏମିତି ଶୁଣେଇ ଦିଆଯାଇଥିବା କଥା, ବଡ଼ ବାପାର, ସାନ ମାଆର, ମଝିଆଟି କାହାର ନ ହେଇପାରିବର ବିଡ଼ମ୍ବନା। ପୁଣି ସମ୍ବିଧାନର ହାତୁଡ଼ି ପ୍ରହାରରେ ନା ସେ ଘାସ ହେଇପାରିଥାଏ, ନା ଗଛ, ନା ତା ବାପା ଜେଜେଙ୍କର ଜିନରେ ଥିଲା ଦାଢ଼। ସେ ଲଟକିଥାଏ ତ୍ରିଶଙ୍କୁ ପରି। ନା ଆକାଶ ତାର, ନା ପୃଥିବୀ ତାର, ନା ସମ୍ବିଧାନ ତାର। ଧନ୍ୟବାଦ।